ପଶ୍ଚିମବଙ୍ଗରେ ବର୍ତ୍ତମାନ ହେଭିୱେଟ୍ଙ୍କ ପ୍ରଚାର ଜୋରଦାର ଚାଲିଛି। ବିଜେପି ଭର୍ସେସ୍ ଟିଏମ୍ସିରେ ମଧ୍ୟ କଡ଼ା ଟକ୍କର ଲାଗିଛି। ତେବେ ଆମେ ଯଦି କହିପାରିବା, ଏ ଯେଉଁ ରହିଛି ଖଡ଼ଗପୁର ଅଞ୍ଚଳରେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଆସି ପ୍ରଚାରରେ ଲାଗି ପଡ଼ିଛନ୍ତି, ଏବଂ ଯେଉଁଭଳି ଭାବେ ଥିଲେ କିଛି ଓଡ଼ିଆ ସମ୍ପ୍ରଦାୟ ଲୋକଙ୍କୁ ମଧ୍ୟ ଭେଟିଛନ୍ତି। ତାଙ୍କ ସେମାନଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଯେଉଁ ସେମାନଙ୍କୁ ସମ୍ବୋଧନ କରୁଥିଲେ, ଏବଂ ଆମ ସହିତ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ପଶ୍ଚିମବଙ୍ଗରେ ଟିଏମ୍ସି ଏବଂ ବିଜେପି କଡ଼ା ଟକ୍କରରେ ଚାଲିଛି, ନେକ୍ସଟ ଟୁ ନେକ୍ସଟ ଫାଇଟ୍ ହେଉଛି ବୋଲି ଆଶା କରାଯାଇପାରିବ। ସବୁଠୁ ଗୋଟେ ସମସ୍ୟା ରହୁଛି ବସ୍ତି ବାସିନ୍ଦାଙ୍କ ସମସ୍ୟା। ବସ୍ତି ବାସିନ୍ଦାଙ୍କ ପାଇଁ ବିଜେପି କ'ଣ ଏଜେଣ୍ଡା ରଖିଛି ସାର୍? ଦେଖନ୍ତୁ, ବିଜେପିର ସାରା ଏଜେଣ୍ଡା, ପ୍ରଧାନମନ୍ତ୍ରୀ କହିଥିଲେ ମୋର ସରକାର ଗରିବଙ୍କ ପାଇଁ ସମର୍ପିତ ସରକାର, ଆଉ ମୁଁ ଦେଶର ପ୍ରଧାନମନ୍ତ୍ରୀ ପାଇଁ ପ୍ରଧାନ ସେବକ। ସେ ନିଜେ ଝାଡ଼ୁ ଧରିଲେ, ଦେଶବାସୀଙ୍କୁ ଝାଡ଼ୁ ଧରାଇଲେ। ବସ୍ତିରେ ବିଜୁଳି, ପାଣି, ପାଇଖାନା, ଘର, ରୋଜଗାର, ଏସବୁ କାମ ତ ପ୍ରଧାନମନ୍ତ୍ରୀଙ୍କ ଯୋଜନା। ସେଥିପାଇଁ ଦିନରାତି ସେ ଲାଗିଛନ୍ତି, ଆଉ ସେଥିରେ ହିଁ ଏ ସରକାର ସମର୍ପିତ ଅଛି ଆଉ ଦିଆଯାଉଛି। ଆଉ ବସ୍ତି ଲୋକଙ୍କ ପାଇଁ ଜାଗା ଦିଆଯାଉଛି, ଏଫୋର୍ଡେବଲ୍ ହାଉସ୍ ଦିଆଯାଉଛି। ଏମାନଙ୍କ ପାଇଁ ଯେଉଁ ଯଦି କହିବା ମୋଦି ଶାସନ ମଧ୍ୟ ଚାଲି ଆସୁଛି ଭାରତରେ, ପଶ୍ଚିମବଙ୍ଗର କାହିଁକି ପହଞ୍ଚି ପାରୁନି ଯେଉଁ ବିଜୁଳି ପାଇଁ? ଯେ ପଶ୍ଚିମବଙ୍ଗରେ ଯେଉଁ ସରକାରଟା ଅଛି ସେ ପ୍ରତିକୂଳ ସରକାର। ଯେ 5 ଲକ୍ଷ ଟଙ୍କା ଲୋକ ପାଆନ୍ତେ ଆୟୁଷ୍ମାନ ଭାରତରେ, ସେଟା ଦେବାକୁ ଦେଉନି, ବିକାଶ ଅବରୁଦ୍ଧ ହୋଇଯାଉଛି। ସେପାଇଁ ସରକାରକୁ ବଦଳେଇଲେ ହିଁ ପଶ୍ଚିମବଙ୍ଗର ବିକାଶ ଆଶାଜନକ ହେବ। ଏଠି ଆମେ ମଧ୍ୟ ପ୍ରବାସୀ ଓଡ଼ିଆମାନଙ୍କୁ ଆପଣ ସାର୍ ସମ୍ବୋଧନ ଦେଉଥିଲେ, ସେମାନଙ୍କର ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କଲେ, କ'ଣ ସାର୍ ତାଙ୍କର ମୁଖ୍ୟ ସମସ୍ୟା ସବୁ କ'ଣ ଅନୁଭବ କଲେ, କ'ଣ ଆବଶ୍ୟକତା? ଏଇ ମୁଖ୍ୟ ସମସ୍ୟା, ସମସ୍ତଙ୍କର ନିଜସ୍ୱ ଘର ନାହିଁ, ସମସ୍ତଙ୍କୁ ବିଜୁଳି ପହଞ୍ଚିନି, ପାଣି ପହଞ୍ଚିନି, ସମସ୍ତଙ୍କୁ ରୋଜଗାର ନାହିଁ, ସମସ୍ତଙ୍କ ପାଖରେ ଟଏଲେଟ୍ ନାହିଁ। ସେପାଇଁ ସେମାନଙ୍କ ଜୀବନସ୍ତର ଉଞ୍ଚା କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚିବା ପାଇଁ ଏଠି ଭାଜପାର ସରକାର ଦରକାର, ଶାସନ ଦରକାର। ଯେଉଁଭଳି ଭାବେ ଆମେ କହିପାରିବା ଯେ ହେଭିୱେଟ୍ ପ୍ରଚାର ଚାଲିଛି ଏବଂ ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି, ବାସ୍ତବରେ କ'ଣ ସାର୍ ପଶ୍ଚିମବଙ୍ଗର ଦିଦି ସରକାର କ'ଣ ବିଜେପି ଭାଙ୍ଗିପାରିବ? କାହିଁ ଭାଙ୍ଗିପାରିବନି? ଦେଖନ୍ତୁ, ତୁଳାର ପାହାଡ଼କୁ ଝୁଲେ ନିଆଁ ବି ନଷ୍ଟ କରିଦିଏ, ସୁତରାଂ ଆମେ ବି ସେଥିରେ କିଛି କମରେ ନାହୁଁ। ମୋର ପୁରା ବିଶ୍ୱାସ ଯେ ପଶ୍ଚିମବଙ୍ଗ ଜନତା ଏଥର ଶାସନ ବଦଳେଇବେ, ସେ ଅତ୍ୟାଚାରକୁ ଆଉ ସହିବେନି, ଶାସନ ବଦଳେ। ଯେଉଁଭଳି ଭାବେ ଆଲୋଚନା କରୁଥିଲୁ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଲୋଚନା କରୁଥିଲେ, ଏବଂ ସେ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କଲେ, ସେମାନଙ୍କର ଯେଉଁ ସମସ୍ୟା ପାନୀୟ ଜଳ, ବିଦ୍ୟୁତ ଏବଂ ବାସଗୃହର ସମସ୍ୟା ଉପରେ ଆଲୋଚନା କରିଥିଲେ, ଏବଂ ଏ ନେଇ ବିଜେପି ଯେଉଁଭଳି ଭାବେ ଏକ ମ୍ୟାନିଫେଷ୍ଟୋ ତିଆରି କରୁଛି, ସେଥିପାଇଁ ସ୍ୱତନ୍ତ୍ର ମଧ୍ୟ ଯୋଜନା ରହିଛି ବସ୍ତି ବାସିନ୍ଦା ଅଞ୍ଚଳ ପାଇଁ, ଏ କଥା ମଧ୍ୟ ବସ୍ତି ବାସିନ୍ଦାଙ୍କୁ ସମ୍ବୋଧନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ ବସ୍ତି ବାସିନ୍ଦା କାହାକୁ ଭୋଟ୍ ଦେଉଛନ୍ତି ଏବଂ କିଏ ପଶ୍ଚିମବଙ୍ଗର ମଙ୍ଗ ଧରିବ। ପଶ୍ଚିମବଙ୍ଗ ଖଡ଼ଗପୁରରୁ ଭିଡ଼ିଓ ଜର୍ନାଲିଷ୍ଟ ହେମନ୍ତ କୁମାରଙ୍କ ସହ ଗପବନ୍ଧୁ ସବୁ ଅର୍ଗସ୍ ନ୍ୟୁଜ୍।